ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଧାନ କାଟିବା ପାଇଁ ପଳେଇ ଆସିଛି। ଧାନ କାଟିବା ପାଇଁ ତ ପଳେଇ ଆସିଛି, ହେଲେ ସାଙ୍ଗରେ ପାଣି ବି ଟିକେ ଧରିକି ଆସିପାରିଲିନି, ଭୁଲିଗଲି ଆଣିବା ପାଇଁ। ଦେଖିବା, କାକି ଶାଶୁମାନେ ଯାଇଛନ୍ତି ଖାଇବା ପାଇଁ, ସାଙ୍ଗରେ ପାଣି ନେଇକି ଆସିବେ ଯଦି। ସେତିକିକୁ ମୁଁ ଧାନ କାଟୁଥାଏ। ଦେଖିବା, ଆଣିବେ ଯଦି ପିଇବା। ଆଉ କାଟିଦିଏ ଧାନ। ତ ଫାଇନାଲି ମୁଁ ଧାନ କାଟି ସାରି ଦେଇଛି। ଦେଖନ୍ତୁ, ପୁରା ସାରିଦେଲି। ତ ମୁଁ ଏବେ ଘରକୁ ଯିବି, ପାଣି ବହୁତ ଶୋଷ ଲାଗିଲାଣି। ଏପଟେ କାକିମାନେ ଆସିକି ଧାନ କାଟିଲେଣି, ସାଙ୍ଗରେ ତ ପାଣି ବି ନେଇକି ଆସିନାହାନ୍ତି। ତେଣୁକରି ମୁଁ ପଳାଉଛି। ସଞ୍ଜ ହେଇଗଲାଣି, ଘରେ ବହୁତ ଗୁଡ଼ାଏ କାମ ଅଛି। ଦେଖନ୍ତୁ ଆମ ଗାଁର ରାସ୍ତା ଆଉ ପରିବେଶ କେମିତି ଦେଖନ୍ତୁ। ତ ମୁଁ ଫାଇନାଲି ଘରେ ଆସିକି ପହଞ୍ଚିଗଲି। କୁକୁଡ଼ା ଗୁଡ଼ା ମୋତେ ଦେଖିକି କେମିତି ହେଉଛନ୍ତି ଦେଖନ୍ତୁ। ଖାଇବାକୁ ମିଳିବ ବୋଲିକି ମୋ ପାଖକୁ ଦୌଡ଼ି ଆସୁଛନ୍ତି ଆଉ କେମିତି ଖମ୍ପୁଛନ୍ତି ମୋତେ। ତ ତାଙ୍କୁ ଖାଇବା ସବୁବେଳେ ବାହାରେ ହିଁ ରଖା ହୁଏ। ତ ସେମାନଙ୍କୁ ଖାଇବା ଦେଇଦେଲି। କୁକୁଡ଼ାମାନଙ୍କର କ'ଣ ଗୋଟେ ବେମାର ହେଇଛି କେଜାଣି, ସମସ୍ତେ ଚନ୍ଦା ହେଇଯାଉଛନ୍ତି। ଏଗୁଡ଼ା ଦେଖୁନାହାନ୍ତି, ଦେଖନ୍ତୁ କେମିତି ଚନ୍ଦା ହେଇଗଲେଣି। 13ଟା କେତେ ଥିଲେ, କୁଆଡ଼େ ହଜି ହଜି ହୁଜା ଗଲେ, କୁଆଡ଼େ ଅଧା ମରିଗଲେ। ବଡ଼ ଗଞ୍ଜା ଗୁଡ଼ା କୁଆଡ଼େ ବୁଲୁଛନ୍ତି, ଆସିନାହାନ୍ତି। ସଞ୍ଜ ହେଲେ ଯାଇକି ଆସିବେ ସେମାନେ, ପୁରା ଅନ୍ଧାର ହେଲେ ଯାଇକି ଆସିବେ। ତ ମୁଁ ରହିଲି। ଜୟ ଜଗନ୍ନାଥ।